ଜୟ ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ। ଆମର ଅଗଣିତ ଭିଉଅର୍ସ ଆଉ ଫଲୋଅର୍ସ ମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ନମସ୍କାର। ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜିର ସଂଳାପର ବିଷୟ ହେଲା ବନ୍ଧୁତା। ବନ୍ଧୁତା ମାନେ ତ ଆପଣମାନେ ଜାଣିଛନ୍ତି, ଗୋଟେ ବନ୍ଧୁ ଏମିତି ହେବା ଦରକାର ଯିଏକି ସବୁ ଭଲ ମନ୍ଦ ଖରାପ ସମୟରେ ଆମ ସହିତ ରହିବା ଉଚିତ। ଆମର ପ୍ରତ୍ୟେକଟି ଖରାପ ଜିନିଷକୁ ଯିଏ ତର୍ଜମା କରି ଆମ ସାମ୍ନାରେ ଉପସ୍ଥାପନା କରିଥାଏ, ସେ ହେଲା ପ୍ରକୃତ ବନ୍ଧୁ। ବନ୍ଧୁ ବା ବନ୍ଧୁତା ର ପରିଭାଷା ଆଜିକା ଦୁନିଆରେ କ'ଣ ହେଇପାରେ, ଆପଣମାନେ ସବୁ ଜାଣିଛନ୍ତି। ନିଶ୍ଚିତ ଭାବରେ ଆଦିମ କାଳରୁ ଏ ବନ୍ଧୁତା ରହିଆସିଛି। ଏ ପରିଭାଷା ଦିନ ପରେ ଦିନ, ବର୍ଷ ପରେ ବର୍ଷ, ମାସ ପରେ ମାସ ଚେଞ୍ଜ ହେଇପାରେ, ପରିବର୍ତ୍ତନ ହେଇଯାଇଥାଇପାରେ, କିନ୍ତୁ ବନ୍ଧୁତା ରହିଛି ଆଉ ରହିଥାଏ ଆଉ ରହିଥିବ ମଧ୍ୟ ଆଜ୍ଞା। ସବୁଠୁ ବଡ଼ ଉଦାହରଣ ହେଲା ଆମ ପାଇଁ କୃଷ୍ଣ ଆଉ ସୁଦାମାଙ୍କର ସେ ବନ୍ଧୁତା। ଗୁରୁକୁଳରୁ ଆରମ୍ଭ ହେଇଥିବା ସେ ବନ୍ଧୁତା ବାସ୍ତବରେ କେତେ ମହାନ ଆଜ୍ଞା। ସେଠି ସେ ଦର୍ଶେଇଛନ୍ତି, ସେ ଗପ, ସେ ସଂଳାପ ଆମକୁ ଦର୍ଶେଇଛି ଦୁନିଆରେ ବନ୍ଧୁତା କିପରି ହେବା ଉଚିତ, କେତେ ନିବିଡ଼ ହେବା ଉଚିତ। ସେଇଟାକୁ ଦେଖି ଆଜି ମଧ୍ୟ ଆମ ଯୁବପିଢ଼ି ପ୍ରେରିତ ହେବା ଉଚିତ। ଆଜିକା ଦୁନିଆରେ ସେଭଳି ଏକ ଉଦାହରଣ, ଯେଉଁଟାକି ସେଦିନ ଗୁରୁକୁଳରୁ ଷ୍ଟାର୍ଟ ହେଇଥିବା ସେଇ ବନ୍ଧୁତା କୃଷ୍ଣ ଆଉ ସୁଦାମାଙ୍କ ଭିତରେ, ଶେଷ ପର୍ଯ୍ୟନ୍ତ ସୁଦାମା ସେ ତାଙ୍କ ଦାରିଦ୍ରତା ତାଙ୍କ ବନ୍ଧୁଙ୍କ ଆଗରେ ପରିପ୍ରକାଶ କରିପାରିଲେନି ଆଜ୍ଞା। ସେ ତ ଇଚ୍ଛାମୟ ଠାକୁର ଭଗବାନ, ସେ ମଣିଷ ଶରୀରରେ ସାରା ସମାଜକୁ ଏକ ଦିଗ୍ଦର୍ଶନ ପ୍ରଦାନ କଲେ। ସେ ବୁଝିନେଲେ ତାଙ୍କ ବନ୍ଧୁଙ୍କ ଆକୁଳ ଭଲ ପାଇବା, ଅହେତୁକ ସ୍ନେହ। ତ ସେ ଜାଣି ସେ ଏକ ଉଦାହରଣ ପ୍ରସ୍ତୁତ କଲେ ସାରା ଦୁନିଆ ସାମ୍ନାରେ ଯେ ବନ୍ଧୁତା କିପରି ହେବା ଦରକାର। ଯାହା ହଉ, ଆପଣମାନେ ସେଇ ଗଳ୍ପ ବା ସଂଳାପକୁ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଏବେ ଭିଡ଼ିଓରେ ଆମେ କିଛି କହିଲେ ତାଙ୍କ ବିଷୟରେ। ଗୁରୁକୁଳରୁ ଷ୍ଟାର୍ଟ ହେଉଥିବା ସେ ବନ୍ଧୁତା ଭିତରେ ସୁଦାମା ସବୁବେଳେ ସବୁ ମୁହୂର୍ତ୍ତରେ ଏକ ବନ୍ଧୁଙ୍କ ପ୍ରତି ସବୁବେଳେ ଉତ୍ସର୍ଗୀକୃତ ମନୋଭାବ ନେଇ ରହି ଆସିଥିଲେ, ରହି ଆସୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହେଇଗଲେ, ସେତେବେଳେ ତାଙ୍କର ମିଳନ ହେଇନଥିଲା। ବହୁତ ସମୟ ଲାଗିଲା ମିଳନ ହେବା ପାଇଁ। ଶେଷରେ ଦୁଇ ଜଣ ବନ୍ଧୁ ଦେଖା ସାକ୍ଷାତ ହେଲେ, କୋଳାକୃତ ହେଲେ ଆଉ ତାଙ୍କ କାନ୍ଧରେ ବାନ୍ଧି ନେଇଥିବା ଖୁଦ ଭଜା, ଯେଉଁଠିକି ସୁଦାମାଙ୍କ ସ୍ତ୍ରୀ ପ୍ରସ୍ତୁତ କରିଥିଲେ, ଖୁସିରେ କୃଷ୍ଣ ତାଙ୍କଠୁ ଛଡ଼େଇ ଖାଇ ବହୁତ ଆନନ୍ଦ ହେଇଥିଲେ। ତ ଏଇଆ ହିଁ ବନ୍ଧୁତା ଆଜ୍ଞା। ଯଦି ଏ ସଂଳାପଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆଉ କିଛି କିଛି ନୂଆ ନୂଆ ସଂଳାପ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆମକୁ ଆପଣ ସବୁବେଳେ ପ୍ରେରଣା ଯୋଗାଉଥିବେ। ମୁଁ ନିଶ୍ଚିତ ଭାବରେ ଏଇଠୁ ବିରତି ନେବି। ଆମେ ପୁଣି ଦେଖା ହେବା ଗୋଟେ ନୂତନ ଅଧ୍ୟାୟ ଆଉ ନୂତନ ସଂଳାପରେ। ଜୟ ଜଗନ୍ନାଥ।